ଏ କ'ଣ ହେଇଗଲା ପ୍ରଭୁଥିଲେ ସେ ପାପୀ ସେନାପତି ଆମ ରାଜାରାଣୀ ଦୁହିଁଙ୍କୁ ମାଡ଼ ମାରି ମାରି ରାଜ୍ୟରୁ ତଡ଼ି ଦେଇଛି। ଆମେ ରହିବା କେଉଁଠି ଯିବାକୁ ସ୍ୱାମୀ ପ୍ରଭୁଥିଲେ ଯାହା ଆମ ଭାଗ୍ୟରେ ଥିଲା ତା ତ ଆମେ ନିଶ୍ଚୟ ଭୋଗିବା ସ୍ୱାମୀ। ହଁ ପ୍ରଭୁଥିଲେ ହେଲେ ସ୍ୱାମୀ ମୋ ତଣ୍ଟିଟା ଶୁଖି ଯାଉଛି ସ୍ୱାମୀ। ନାଇଁ ପ୍ରଭୁଥିଲେ ନାଇଁ ମୁଁ ଆଗକୁ ବାଟ ଚାଲି ପାରିବିନି ସ୍ୱାମୀ। ହେ ଭଗବାନ ମୁଁ ଆଗକୁ ବାଟ ଚାଲି ପାରିବିନି। ହେଲେ ପାଣି ଟୋପାଏ ପିଇକି କେତେ ଦିନ ବଞ୍ଚିବା ଆମେ? ମୋତେ ତ ଚାରିଦିଗ ଅନ୍ଧାର ଦେଖାଯାଉଛି, କିଛି ବୁଦ୍ଧି ବାଟ ଦିଶୁନି, କେମିତି ବଞ୍ଚିବା? ସ୍ୱାମୀ ପ୍ରଭୁଦିନି ଆମେ ସେଇ ଗ୍ରାମକୁ ଯାଇ ଭିକ ମାଗିକି ଖାଇବା ସ୍ୱାମୀ। ଏ କ'ଣ କହୁଛ ପ୍ରଭୁଦିନି? ଆମେ ଦୁଇ ଜଣ ଏ ଗ୍ରାମ ସେ ଗ୍ରାମ ବୁଲି ବୁଲି ଭିକ ମାଗିବା? ହଁ ସ୍ୱାମୀ ହେଲେ ରାଜ୍ୟର ଜନପ୍ରଜା ଆମକୁ କ'ଣ କହିବେ ପ୍ରଭୁଦିନି? ଆଉ ସେତେବେଳେ ତମେ ଧୈର୍ଯ୍ୟ ଧରି ରହିପାରିବ କି? କାହିଁକି ଧୈର୍ଯ୍ୟ ଧରି ପାରିବିନି ସ୍ୱାମୀ? ପ୍ରଭୁଦିନି ଯେତେ କଷ୍ଟ ଆସୁ ପଛେ ମୁଁ ମୁଣ୍ଡ ପାତି ସହିଯିବି ସ୍ୱାମୀ। ହେଲେ କେବେ ମନ ଦୁଃଖ କରିବିନି ସ୍ୱାମୀ, କେବେ ମନ ଦୁଃଖ କରିବି। ହେ ମା ମାଉସୀ, ହେ ଦୟାକରି ବାବୁମାନେ, ଭୋକ ବିକଳରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉଟୁ ପାଉଟୁ ହଉଛୁ। ଖାଇବାକୁ କିଛି ବି ନାହିଁ ଆମ ପାଖରେ। ଆମକୁ କିଛି ଭିକ ଦିଅ ମା, ଆମକୁ କିଛି ଖାଇବାକୁ ଦିଅ। ଭିକ୍ଷା ମୁଠେ ଦିଆ ମାଧ କରୁଛି ଦାଇନି, ଭୋକ ବିକଳରେ ପେଟା, ଭୋକ ବିକଳରେ ପେଟା ଚାଲୁଛି ଜାନାନି, ଚାଲୁଛି ଜାନାନି ମାଗ କରୁଛି ଦାଇନି।
ভিকারি ভিকারুড়ি সাজি কলো তু ভগারি বিজয় লেখাই ভিক্ষা মুঠে দিয়া মাগ করুছি গোহারি গো করুছি গোহারি সেই